ଢେର ଲାସ୍ ଥିଲା। ଢେର ଲାସ୍ ଭିତରେ ଏବେ ଆବାଜ ଆସୁଛୁ ଭୂତ ଇଏ ଭିତରେ ରାତି 11ଟା ପରେ। ରାତି 11 ବାଜିଲେ ସ୍କୁଲ କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, ସ୍କୁଲ ଭିତରେ କେତେ ପ୍ରକାରର ରାବ ଶୁଭୁଛି। ଉଦ୍ଧାର କର, ଉଦ୍ଧାର କର ବୋଲି ଚିତ୍କାର ଶୁଭୁଛି। ହଁ, ସେଦିନର ସେଇ ଛାତି ଫଟା ଶବ୍ଦ ଆଜି ବି ଶୁଭୁଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, କହୁଛନ୍ତି ବାହାନଗା ଷ୍ଟେସନ ପାଖରେ ରହୁଥିବା ଅଞ୍ଚଳବାସୀ। ସ୍କୁଲ ଭିତରେ ଆଉ ବାରଣ୍ଡାର ଚଟାଣରେ ରକ୍ତର ଚିହ୍ନ, ପଡ଼ିଆ ସାରା କ୍ଷତାକ୍ତ ଶରୀରର ଅଂଶ। ଖାଲି ଗ୍ରାମବାସୀ ଶୁଣି ନାହାନ୍ତି ଏ ଶବ୍ଦ, ଦାୟିତ୍ୱରେ ଥିବା ପୋଲିସ ଅଧିକାରୀମାନେ ମଧ୍ୟ ଶୁଣିଛନ୍ତି ସେଇ ବିକଳ ଶବ୍ଦ। ରାତି 11ଟା ପରେ ସବୁ ଆବାଜ ଆସୁଛୁ, ଭୂତ କାନ୍ଦିବା ଆବାଜ। ଏବେ ଛୁଆ ଡରୁଛନ୍ତି, ଇଏ କରିବେ। ଏମିତି ଚାଲିଛି। ଇଏର ସବୁ ର ଯଜ୍ଞ ଫଜ୍ଞ କରିବେ ବୋଲି କହୁଛନ୍ତି। ବ୍ଲଡ଼ ଫ୍ଲଡ଼ ସବୁ ଲାଗିଛି, ଏବେ କଲର୍ ଫଲର୍ ଦିଆ ଚାଲିଛି। ହେଲା ପରେ ସବୁ ଠିକ୍ ହେଲେ ଯାଇକି ଯିବେ ଛୁଆ ସ୍କୁଲ। ସେଦିନ ଛୁକ୍ ଛୁକ୍ ଶବ୍ଦ କରି ଆଗକୁ ଯାଉଥିବା କରମଣ୍ଡଳ ହଠାତ୍ ଏମିତି ବିକିଟାଳ ଶବ୍ଦ କରି ଲେଉଟି ପଡ଼ିବ, ତାହା କେହି କେବେ ବି ଭାବି ନଥିଲେ। ଆଉ ତାପରେ ଯାହା ହେଲା, ସମସ୍ତେ ସେ ଦୃଶ୍ୟକୁ ଦେଖିଛନ୍ତି ଆଉ ଜାଣିବିଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ବଗି ଭିତରୁ ଗୋଟେ ପରେ ଗୋଟେ ମୃତଦେହକୁ ଉଦ୍ଧାର କରାଯାଉଥାଏ ଆଉ ପାଖରେ ଥିବା ବାହାନଗା ନୋଡାଲ ଉଚ୍ଚ ବିଦ୍ୟାଳୟକୁ ନିଆଯାଉଥାଏ। ସ୍କୁଲର ଚଟାଣ ବି ସବୁ ଫୁଲ ହୋଇଯାଇଥାଏ। କେତେ ବା ମୃତଦେହ ସେ ସ୍କୁଲରେ ଜାଗା ଧରିବ? ହଠାତ୍ କେହି କିଛି ଭାବିବା ଆଗରୁ ସେଦିନ ସ୍କୁଲ ପାଲଟି ଯାଇଥିଲା ଯେମିତି ମଶାଣି ଭୂଇଁ। ରକ୍ତ ଜୁଡବୁଡ ଚଟାଣ, ପୁରା ସ୍ତବ୍ଧ ହୋଇଯାଇଥିଲା ସ୍କୁଲର ପରିସର, କାରଣ ଶହ ଶହ ଶବ ଶାନ୍ତିରେ ଶୋଇ ପଡ଼ିଥିଲେ। ନା କାହାର ଫୋନ ଆସୁଥିଲା, ନା କେହି ଫୋନ ଉଠାଇ ଜବାବ ଦଉଥିଲେ। ପୁରା ଚୁପଚାପ ଆଉ ଶାନ୍ତ ପରିବେଶ। କିନ୍ତୁ ସେଇ ଶାନ୍ତ ପରିବେଶ ଆଜି ଅଶାନ୍ତ ହୋଇ ଉଠିଛି। ବିକିଟାଳ ଶବ୍ଦରେ ପ୍ରକମ୍ପିତ ହେଉଛି ଗଗନ ପବନ। ରାତି 11ଟା ବାଜିଲେ ଆରମ୍ଭ ହେଇଯାଉଛି କାନ୍ଦ ବୋବାଳି। ହଁ ଦର୍ଶକ ବନ୍ଧୁ, ସ୍କୁଲରେ କୁଆଡ଼େ ଆତ୍ମା କାନ୍ଦୁଛି। ଗାଁ ଲୋକଙ୍କ କହିବା କଥା, ବେଳ ବୁଡ଼ିଲେ ଟାଟି କବାଟ ପଡ଼ିଯାଉଛି, ଘରୁ ବାହାରିବାକୁ ବି ଡର ଲାଗୁଛି। କାରଣ ଛାତି ଥରା ଦୃଶ୍ୟକୁ ଯିଏ ଆଖିରେ ଦେଖିଛି, ସତରେ ଏ ମୃତ୍ୟୁ କେତେ ଭୟଙ୍କର ତାହା ସେ ମର୍ମେ ମର୍ମେ ଅନୁଭବ କରିଛି। ସେଥିପାଇଁ ତ ବେଳ ବୁଡ଼ିଲେ ଘରୁ ବାହାରିବାକୁ ଡର ଲାଗୁଛି।